ମାଛ ଦେଖ ଏଇଟା କେମିତି ରହିଯାଇଛି। ଭାକୁର ମାଛ ନା ଏଇଟା ଚେଙ୍ଗା ମାଛ ସବୁ, ଯେଉଁକି ମାଗୁର ମାଛ ସିଷ୍ଟମଟା ଏଇଟା ରହିଯାଇଛି। ସେ ବୋଟଟା ସବୁ ସେଇଟା ନେଇକି ଭାକୁରୀ ମାଛ। ଆଜି ମାଛ ମୁଁ ଧରିବି ନାହିଁ, ଏଇଟା ମାଗୁର ମାଛ। ମୁଁ କାଲି ବସିକି ଦେଖିବି ହେଲା, ଆପଣମାନଙ୍କୁ କାଲି ଦେଖେଇବି। ଭିଡ଼ିଓରେ ଦେଖ, ଯେଉଁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ତା ରାତି ବର୍ଷା ହେଇଛି ନା, ସବୁ ବାହାରି ପଡ଼ୁଛି ଏପଟେ ମାଛ, ବହୁତ ବଡ଼ ବଡ଼ ମାଛ ଦେଖିପାରୁଥିବେ ଗାଇସ୍। ଆଜି ମୁଁ ମାଛ ଧରିବି ନାହିଁ, ଖାଲି ମାଛ ଧରିବାଟା ଦେଖେଇବି ହେଲା। ମୁଁ ବର୍ତ୍ତମାନ ପଳାଇଛି ଆମ ଗାଁ ବନ୍ଧଘାଟରେ, ତେନ୍ତୁଳି ଗଛ ଏଇଠି ଅଛି ଦେଖିପାରୁଥିବେ। ତ ସେଇଠି ଅଛି, ସେଇଠି ଆସିକି ବସିଛି। କାଲି ରାତି ବର୍ଷା ହେଇଛି ତ ଦେଖ କାଦର କେମିତି ମାଛ ଅଛି, ମୁଁ ସେଇଟା ଦେଖେଇବି। ରାତିରେ ବର୍ଷା ହେଇକି ମଧ୍ୟ ଏତେ ଗରମ ହେଇଯାଉଛି, କାଦରେ ମାଛ ଧରିବା ପାଇଁ ପଳାଇଛି। ଆଜି କିଛି କହିବି ନାହିଁ, ଖାଲି ଦେଖ, ଖାଲି ମାଛ ଧରିବାଟା ଦେଖିବ ହେଲା, ଆଉ କିଛି ନାହିଁ। ଏମିତି ସବୁବେଳେ ଆପଣମାନଙ୍କୁ କାଲି ଏମିତିକା ଭିଡ଼ିଓ ନେଇକି ଆସିବି। ବହୁତ ଅଧିକ କଥା ହେଇଗଲା ନା, ଚାଲ ଖାଲି ମାଛ ଧରିବାଟା ଦେଖିବା। ଭାକୁରୀ ମାଛ ସବୁ ଦେଖନ୍ତୁ ଗାଇସ୍, ମାଛ ସରୁନି ନା କି, ମାଗୁର ମାଛ ସବୁ ଖାଦରେ ଏମିତି ହିଁ ରହିଯିବେ ସବୁ। ଦେଖ, ଆପଣମାନେ ଭାବୁଥିବେ କି ଯେ ଖାଦରେ ଏମିତି ମାଛ ରହିବ କି ବୋଲିକି, ମାଗୁର ମାଛ କେମିତି ରହିଯାଏ। ବହୁତ ବର୍ଷ ହେଲାଣି ନା ବନ୍ଧ ମାଛ ଧରା ହେଇନଥିଲା, ସେଥିପାଇଁ ସବୁ ମାଛ ରହିଯାଇଛି। ପାଣି ଶୁଖିଯାଇଛି ଆଉ ରାତି ବର୍ଷା ହେଇଛି। ଏତେ ଗରମ ହେଇଯାଉଛି ଯେ ରାତି ବର୍ଷା ହେଇକି ମଧ୍ୟ ବି ଦେଖ, ସେ ବଡ଼ ମାଛ ସେଟା ଭାକୁର ମାଛ, ଏଟା ମାଗୁର ମାଛ। ଏଟା ଭାଇ ଆମର ଧରୁଛି ଆଉ। ନା ଏଠି ମାଛ ଧରୁଛୁ ର, ଦେଖ ଏଇଟା ଭାକୁର ମାଛ ବଡ଼ଟା, ଏଇଟା ଅଛି ମାଗୁର। ମାଗୁର ତ ନିଶ ରହିବନି କି, ଏଇଟା ଭାକୁର ମାଛ। ମୁଁ ବି ଠିକ୍ ସେ ଜାଣିନି ମାଛ ନା ଯାକ। ମୋ କ୍ୟାମେରାରେ ଝାପସାଇ ଆସିଛି ଆଜି, କ୍ୟାମେରା କ୍ଲିୟର ଆଉନି କି। ଦେଖ ବାଲ୍ଟିଟା ଫୁଲ୍ କରିକି ନେଇଯିବା କଥା, କିନ୍ତୁ ଏଇଠି ମୁଁ ମିଶିନି ଆଜି ମାଛ ଧରିବା ପାଇଁ। କାଲି ଆସିଲି ତ ଭାଇ ଆଙ୍କେ ମାଛ ଧରୁଥିଲେ ତ ଦେଖିଲେ, ଆଉ ଭିଡ଼ିଓ ବନଉଛି। ଦେଖ ଏଇଟା ଭାକୁରୀ ମାଛ, ବଡ଼ ପିସ୍। କ'ଣ କରିବା, ଦେଖନ୍ତୁ ଗାଇସ୍। ଆଉ ନଥିବ, ଅଛି ମାଛ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଏବଂ ଛୋଟ କମେଣ୍ଟ କରିଦେବେ।